ଆଜିକାଲି ମଧ୍ୟ ଏତେ ଖରାପ ରହୁଛି। ମେଡିସିନ ମୋ ପାଇଁ ତୁ ମୋ ଆରମ୍ଭ, ତୁ ମୋ ଶେଷ ବନିଗଲାଣି। ମେଡିସିନ ଖାଇସାରିଲା ପରେ ଅଦା ରସ ଆଉ ମହୁ ପିଇଲି। ଆଉ ଏଇଟା ଟେଷ୍ଟ କେମିତି ଲାଗୁଥିବ, ମୋ ମୁହଁ ଦେଖି ଜାଣିପାରୁଥିବେ। ଆମ ଝିଅ ପିଲାଙ୍କର ଯେତେ ବି ଡ୍ରେସ୍ ଥାଉ, କୁଆଡେ ଗୋଟେ ଯିବାକୁ ବାହାରିଲେ ସେତେବେଳେ ଡ୍ରେସଟା ମିଳିବନି। ଆଜି କାହିଁ ମନଟା କହିଲା, କେତେ ଦିନ ହେଲା ମାର୍କେଟ ଯାଇନୁ, ଯା ଟିକେ ବୁଲିଆ। ଯେହେତୁ ମୋର ଏଠି କିଛି ବିଶେଷ କାମ ନାହିଁ, ବସି ବସି ପୁରା କୋଢିଆ ବନିଗଲିଣି। ଚାଲ, ମାର୍କେଟ ଯିବା ବାହାନାରେ କିଛି ବାଟ ତ ଚାଲିକି ଆସିବି। ଭାବିଲି ଆଜି ଟିକେ ସଜବାଜ ହେଇକି ମାର୍କେଟ ଯିମି, ହେଲେ ଦେଖୁନାହାନ୍ତି, ଆଜି ହିଁ ମୋର ପିମ୍ପଲ୍ସ ଆସିବାର ଥିଲା। ଛାଡ ସେସବୁ କଥା, ମୁଁ ତ ଗୋଟେ କଥା ବୁଝିପାରେନି, ମୁଁ ଯେତେବେଳେ ଆଇଲାଇନର ଲଗାଏ, ପାଟିଟା ମୋର କେମିତି ଖୋଲି ଯାଏ କେଜାଣି। ଆଇଲାଇନର ଲଗେଇଦେଲି, କାଜଲ ବି ଲଗେଇଦେଲି। ଆଜି ପର୍ଯ୍ୟନ୍ତ କୋଉ ପୁଅକୁ ଦେଖି ଲାଜରେ ତ ଗାଲ ଲାଲ ହେଲାନି, ଆଜି କିନ୍ତୁ ବ୍ଲସ୍ ଲଗେଇ ଗାଲଟାକୁ ଲାଲ କରିଦେଲି। ବାକି ରହିଲା କେଶ ବିନ୍ୟାସ ଆଉ ଡ୍ରେସ୍। ଚାଲ, ସେଟା ବି ରେଡି ହେଇଗଲା। ବାକି ରହିଲା ଲିପିଷ୍ଟିକ୍ ଆଉ ବିନ୍ଦି। ଲାଗିଲି ନା ଏବେ ଲଲନ। ସମୟରେ ଜ୍ଞାନ ମୋ ପାଖରେ ଟୋଟାଲି ନାହିଁ। ଖାଲି ନାକୁ ୱାଚଟା ପିନ୍ଧିକି ବାହାରି ଗଲି। ସିରିୟସଲି, ମାର୍କେଟ ମୋର ଟିକେ ବୋଲି ଟିକେ କାମ ନାହିଁ, ଖାଲି ମାଗଣାଟାରେ ସଜବାଜ ହେଇକି ବାହାରିକି ଯାଇଛି। ତାପରେ ଭାବିଲି, ଯଦି ଆସି ଯାଉଛି, କିଛିଟା ଦୋକାନ ବୁଲି, ଯଦି କିଛି ନୂଆ ଖାଇବା ଆଇଟମ ଆସିଥିବ ନେଇଯିବି, ତା ଉପରେ ଗୋଟେ ଭିଡିଓ ବନେଇଦେବି। କିଣା କିଣି ଭିତରେ ଭାଇ ଦେଖାଇ ଯାଇଥିଲେ, ସେଠି ମୁଁ ତାଙ୍କ ସହିତ ଟିକେ ଜଳଖିଆ ଖାଇ ଦେଇଥିଲି। ସଜବାଜ ହେଇକି ସିନା ଯାଇଥିଲେ, ହେଲେ ରୁମରେ ପହଞ୍ଚି ଦେଖେ ତ ପୁରା ଝାଳ ନାଳ ହେଇଯାଇଛି। ଆଜି ଆମ ଆଶ୍ରମରେ ଖରାବେଳେ ଖାଇବା ପାଇଁ ପ୍ରସାଦ ଆସିଥିଲା, ଯୋଉଟା କି ବବିତା ଦିଦି ଆଣିଥିଲେ। ସେ ଜଣେ ସମାଜସେବୀ ସହିତ ମୋ ନିଜ ବଡ ଭଉଣୀ ଭଳିଆ। ସବୁ କାମ ସାରିକି ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଜି ପାଇଁ ଟିକେ ଫୋନ ଦେଖାବ ନେକ୍ସଟ ଭିଡିଓରେ। ଟାଟା।